ଦେଶରେ ପ୍ରଚଳିତ ଆଇନ ଓ ସମ୍ବିଧାନକୁ ସମସ୍ତେ ସମ୍ମାନ ଦେବାକୁ ବାଧ୍ୟ, ଯାହାଦ୍ୱାରା ଏକ ଶୃଙ୍ଖଳିତ ଦେଶ ତଥା ସମାଜ ଗଠନ ହୋଇପାରିବ। ବେଳେବେଳେ ଧର୍ମକୁ ଦ୍ୱାହି ଦେଇ ଆମେ ଆଇନକୁ ଅବମାନନା କରିଥାଉ, ଯାହା ସମାଜ ତଥା ବ୍ୟକ୍ତି ପାଇଁ ପରବର୍ତ୍ତୀ ସମୟରେ ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ। ନିକଟରେ ଏହିପରି ଏକ ପ୍ରସଙ୍ଗକୁ ନେଇ ଦେଶରେ ଝଡ଼ ସୃଷ୍ଟି ହୋଇଥିଲା, ତାହା ଥିଲା ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ ଥିବା ତିନି ତଲାକ ପ୍ରସଙ୍ଗ। ପରବର୍ତ୍ତୀ ସମୟରେ ଏହି ଆଇନ ବ୍ୟବହାରକୁ ନେଇ ଅନେକ ମୁସଲମାନ ମହିଳା ନିଜକୁ ଅସୁରକ୍ଷିତ ମନେ କରିଥିଲେ, ଏହା ଫଳରେ ସେମାନଙ୍କ ବ୍ୟକ୍ତିଗତ ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ବୋହୂମାନଙ୍କୁ ଆମେ କଷ୍ଟ କରି ସେମାନଙ୍କୁ ବାହାଘର କରୁଛୁ, ସେମାନେ କୌଣସି ଟିକିଏ କଥାରେ ସେମାନେ ଝଗଡ଼ା ନଡ଼େଇ କରିକିରି ତଲାକ ଦେଇ ଦେଉଥିଲେ, ଦିଅ ଚାଲ ଫଇସଲା କରିଦିଅ, ତାର ଏ ବୋହୁ ଆମର ଦରକାର ନାହିଁ, ଏମିତି କରୁଥିଲେ ଆଉ। ଏଇ ଯେ ମୋଦି ସରକାର କରିଛନ୍ତି, ଏଇଟା ବହୁତ ଭଲ କରିଛନ୍ତି। ବୈବାହିକ ଜୀବନରେ ସେମାନଙ୍କ ସ୍ୱାମୀ ଥାଇ ମଧ୍ୟ ସାଧାରଣ କେଇ ପଦ ଶବ୍ଦରେ ଜୀବନର ଧାରା ପଲଟି ଯାଉଥିଲା। ଏହିପରି ସମସ୍ୟାକୁ କାର୍ଯ୍ୟକାରୀ କରୁଥିବା ଧାର୍ମିକ ଆଇନ ବିରୁଦ୍ଧରେ ସ୍ୱର ଉଠିଥିଲା। ନା ଆମେ ଏଥିରେ ଭଲ ଖୁସି, ଏଇଟା ବାହାର କରିଛନ୍ତି, ଏଇଟା ଭଲ ବାହାର କରିଛନ୍ତି, ଓଡ଼ିଆ ହିନ୍ଦୁ ମୁସଲିମ ସମସ୍ତଙ୍କ ପାଇଁ ଏଇଟା ଯେଉଁ କରିଛନ୍ତି ଯେ ମୁସଲିମ, ଏଇଟା ବି ଭଲ। କାହିଁକି ନା ସେ ଯେଉଁ ଆଜି ପଇସା ହେଇଗଲା, ସେ ବାହାରକୁ ଗଲେ ପଇସା ହେଇଗଲା, ତେଣୁକରି କ'ଣ ସେ ସ୍ତ୍ରୀ ଲୋକଟି ଛାଡ଼ିଦିଅ, ଆଉ ଗୋଟେ ସ୍ତ୍ରୀ ଆଉ ଗୋଟେ ଆଣିମା, ଏଇଟା ଯେଉଁ କଲେ ଏଇଟା କିଛି ଭଲ ନୁହଁ। କାହିଁକି ନା ସେ ସ୍ତ୍ରୀ ଲୋକର ପୁଣି ପୁଅ ଝିଅ ଅଛି, ସିଏ ପୁଣି ସେ ସଂସାର ଧରି ସିଏ ପୁଣି କେମିତି କ'ଣ କରିବ, ତାକୁ ଛାଡ଼ିଦେଲେ ସିଏ ବହୁତ ହଇରାଣ ହେଉଛି। ଏଇ ସୁବିଧାଟା ଯେଉଁ କଲେ ଏଇଟା ଭଲ ସୁବିଧା ହେଲା, ଆମକୁ ଭଲ ଲାଗିଲା। ସର୍ବଶେଷରେ ଭାରତର ଉଚ୍ଚତମ ନ୍ୟାୟାଳୟ ତିନି ତଲାକୁ ଅସାମ୍ବିଧାନିକ ତଥା ଅବୈଧ ଘୋଷଣା କରିଥିଲେ। ମାର୍ଟିନ ଲୁଥର କିଙ୍ଗଙ୍କ ଭାଷାରେ, ଇତିହାସରେ ଏପରି ଏକ ମୁହୂର୍ତ୍ତ ଓ ସମୟ ଆସେ ଯାହାକି ଜଣେ ବ୍ୟକ୍ତିକୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରିଥାଏ। ଏହି ନିଷ୍ପତ୍ତି ରାଜନୈତିକ ଦୃଷ୍ଟିକୋଣରୁ ହାନିକାରକ ହୋଇପାରେ ଏବଂ ସମସ୍ତଙ୍କ ଗ୍ରହଣୀୟ ହୋଇନପାରେ, କିନ୍ତୁ ବ୍ୟକ୍ତିର ଆତ୍ମା ଓ ବିବେକ ହିଁ ଦେଶର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏପରି ସାହସିକ ନିଷ୍ପତ୍ତି ନେବା ଉଚିତ, ଯାହା ବର୍ତ୍ତମାନ ମୋଦି ସରକାର ସେହିପରି ନିଷ୍ପତ୍ତି ନେଲେ। ସ୍ୱାମୀ ସ୍ତ୍ରୀ କିଛି ରାଗାରେ ହେଇଗଲୁ ତ ସ୍ୱାମୀ ବି କହିଦେଇପାରେ, ନହେଲେ ସ୍ତ୍ରୀ ବି କହିଦେଇପାରୁଥିଲା, ତା'ପରେ ଆମର ଡିଭାଇଡ଼ ହେଇଯାଉଥିଲା। ତିନି ତଲାକ ହେଇଗଲା ପରେ ଆମେ ପରସ୍ପର ରହିପାରୁନଥିଲୁ, କାରଣ ସେଇଟା ମିଶିବା ବି ଠିକ୍ ନାହିଁ ଆମ ପାଇଁ, ସେଥିପାଇଁ ଅଲଗା ଯାଉଥିଲେ। ଏବେ ବର୍ତ୍ତମାନ ଯେଉଁଟା ହେଇଛି ତା ପରଫେକ୍ଟ ହେଇଛି ଆଉ ସମସ୍ତେ ପାଇଁ ଭଲ ବି ହେଇଛି। ମୋତେ ଲାଗୁଛି ବେଶୀ ଦିନ ଏଇଟା ଚଲିବାର ନାହିଁ, ଯେତେବେଳେ ରାଜ୍ୟ ଯେତେ 5 ବର୍ଷ ଅଛି 10 ବର୍ଷ ଅଛି, ଆର୍ ଭିତରେ ରହିଲା ଠିକ୍ ଅଛି, ଯଦି ଅଲଗା ସରକାର ଆସିଲ ସିଏ ଗୋଟେ ଅଲଗା କାନୁନ କରିବ। ଛୋଟମୋଟ ଜିନିଷ ପାଇଁ ଯଦି ତଲାକ ହେଲା ତାହେଲେ ଭୁଲ ଅଛି, ଆଜି ବଡ଼ ତୁମେ ଦୁଇ ଜଣକୁ ଦେଖି ପଡ଼ିବ, ସ୍ୱାମୀକି ଦେଖି ପଡ଼ିବ, ସ୍ତ୍ରୀକୁ ବି ଦେଖି ପଡ଼ିବ, ଦୁଇ ଜଣ ଯଦି କେସ୍ଟା ଯଦି ସମାନ ହେଲା ତଲାକ ହେଲେ ତ ଅଭିୟସ୍ଲି ହେବ। ବହୁଦିନର ସଂଗ୍ରାମ ପରେ ସଂସଦର ଉଭୟ ସଦନରେ ଏହା ସର୍ବସମ୍ମତିକ୍ରମେ ପାସ୍ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଦେଶର ଆଇନରେ ପରିଣତ ହେବ। ବାସ୍ତବରେ ଦେଶ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଜଣେ 62 ବର୍ଷ ଶାହାବାନଙ୍କୁ ତାଙ୍କ ସ୍ୱାମୀ ଅହମ୍ମଦ ଖାନ ବିନା ଭରଣ ପୋଷଣରେ ତିନି ତଲାକ ଦେଇଥିଲେ। ସୁପ୍ରିମକୋର୍ଟ ଏହି ଘଟଣାରେ ଶାହାବାନଙ୍କ ସପକ୍ଷରେ ମତ ରଖିଥିଲେ, ହେଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ 1986 ସଂସଦରେ ସ୍ୱତନ୍ତ୍ର ବିଲ୍ ଆଣି ସୁପ୍ରିମକୋର୍ଟଙ୍କ ମତକୁ ଅକାମୀ କରିଦେଇଥିଲେ। ଆଜିର ଏ ତିନି ତଲାକ ଉପରେ ରାୟ ସମଗ୍ର ଭାରତରେ ଥିବା ମୁସଲମାନ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ଗତ 25 ତାରିଖ ଦିନ ଏହା ଗୃହୀତ ହେବା ପରେ ଆଜି ରାଜ୍ୟସଭାରେ ବିଲ୍ ଆଗତ କରାଯାଇଥିଲା। ବିଲ୍ ଗୃହୀତ ହେବା ପରେ ଏହା ଆଇନରେ ପରିଣତ ହେବ, ଯାହାଫଳରେ ତିନି ତଲାକ ପୀଡ଼ିତା ମହିଳା ଆଇନଗତ ସୁବିଧା ପାଇପାରିବେ। ଏ ସମ୍ପର୍କରେ ମତ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତିନି ତଲାକ ପୀଡ଼ିତାମାନଙ୍କ ଅପୂର୍ବ ସାହସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମୁସଲମାନମାନେ ତଲାକ ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ଉପାୟ ଦେଇଥାନ୍ତି, ତା ଭିତରୁ ଗୋଟେ ହେଉଛି ତଲାକ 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 ଏକାଥରକେ କହିକିରି ତୁରନ୍ତ ଭାବରେ ସେମାନେ ଦେଇପାରନ୍ତି, ଏଇଟା ତା ସମ୍ମୁଖରେ ଦେଇପାରନ୍ତି, ଫୋନ୍ରେ କହିଦେଇପାରନ୍ତି, ତା ଅନୁପସ୍ଥିତିରେ କହିଦେଇପାରନ୍ତି, ସେ ନ ଶୁଣିଥିଲେ ତା ବାପ ଘରେ ଥିଲେ ବି କହିଦେଇପାରନ୍ତି। ଏହି ପ୍ରକାର ବ୍ୟବସ୍ଥାକୁ ଆଇନରେ ଅସିଦ୍ଧ କରାଗଲା, ଏଇଟା ଆଉ ସେମାନେ କରିପାରିବେନି। ଯଦି ଏଭଳି କିଏ କଲା ତାହେଲେ ସେଥିପାଇଁ 3 ବର୍ଷ ଜେଲ୍ ବ୍ୟବସ୍ଥା କରାହେଇଛି ଏବଂ ଏଇଟା ପୋଲିସ ଧର୍ତ୍ତବ୍ୟ କେସ୍ ମଧ୍ୟ କରାହେଇଛି।